ଆମେ ସମ୍ବିଧାନ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ସମ୍ବିଧାନକୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ୍ରମ ବିକଶିତ ସମ୍ବିଧାନ, ଆଉ ଗୋଟେ ହେଉଛି ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ପ୍ରଥମେ କ୍ରମ ବିକଶିତ ସମ୍ବିଧାନ କ'ଣ? ଏହି ସମ୍ବିଧାନକୁ କେହି ପ୍ରଣୟନ କରିନଥାନ୍ତି। ଏହା ଆପେ ଆପେ ଘଟଣାଚକ୍ରରେ ଐତିହାସିକ ବିବର୍ତ୍ତନ, କ୍ରମ ବିକଶିତ ରାଜନୈତିକ ଆବଶ୍ୟକତା ଦ୍ୱାରା ବିକାଶ ଲାଭ କରିଥାଏ। ଏ ପ୍ରକାର ସମ୍ବିଧାନ ସାମାଜିକ ଆଚରଣ, ଚଳଣି, ପ୍ରଥା ଏବଂ ପରମ୍ପରା ଉପରେ ପର୍ଯ୍ୟବସିତ। ଏହି କ୍ରମ ବିକଶିତ ସମ୍ବିଧାନ ହେଉଛି, ଏହି ସମ୍ବିଧାନକୁ କେହି ପ୍ରଣୟନ କରିନଥାନ୍ତି ବା ଲେଖିନଥାନ୍ତି। ଏହି ସମ୍ବିଧାନ ଆମର ଆପେ ଆପେ ବିଭିନ୍ନ ଘଟଣା ଘଟି ତାହା ଯଦି ପରମ୍ପରାରେ ପରିଣତ ହୋଇଥାଏ, ସେଗୁଡ଼ିକୁ ଆମେ ଏହି କ୍ରମ ବିକଶିତ ସମ୍ବିଧାନ ବୋଲି କହୁ। ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ କ'ଣ? ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ସଭା କରାଯାଇ ଉକ୍ତ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଂସ୍ଥା ଦ୍ୱାରା ସମ୍ବିଧାନକୁ ଲିଖିତ ଦଲିଲ ଆକାରରେ ଲିପିବଦ୍ଧ ହେଲେ ଏହାକୁ ଆମେ ଲିଖିତ ସମ୍ବିଧାନ ବୋଲି କହିଥାଉ। ଲୋକ ପ୍ରତିନିଧି ବା ଲୋକମାନେ ଯେଉଁମାନଙ୍କୁ ଭୋଟ ଦେଇକରି ନିର୍ବାଚିତ କରିଥାନ୍ତି, ସେମାନଙ୍କ ଦ୍ୱାରା ହେଉ, ସେମାନଙ୍କୁ ନେଇକରି ସଭା ଗଠନ କରାଯାଇଥାଏ, ସେ ସଭା ଦ୍ୱାରା ହେଉ, କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଂସ୍ଥା, ଆମର ଯେମିତି RBI ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେ ଗୋଟେ କ୍ଷମତାପ୍ରାପ୍ତ ସଂସ୍ଥା, ସେମିତି ଅନେକ ସଂସ୍ଥା ଅଛି, ସେଗୁଡ଼ିକ ଦ୍ୱାରା କୌଣସି ସମ୍ବିଧାନକୁ ଯଦି ସମ୍ବିଧାନ ଲେଖି ଦଲିଲ ଆକାରରେ ଲିପିବଦ୍ଧ କରାଯାଏ, ତାହେଲେ ତାକୁ ଲିଖିତ ସମ୍ବିଧାନ କୁହାଯାଏ। ଏହା ସଂଶୋଧନ ପାଇଁ ନିର୍ଦ୍ଦିଷ୍ଟ ପଦ୍ଧତି ଆବଶ୍ୟକ। ଏ ଯଦି ଭୁଲ ବି ରହିଯାଇଥାଏ, ତାକୁ ସଂଶୋଧନ କରିବା ପାଇଁ ନିର୍ଦ୍ଦିଷ୍ଟ ପଦ୍ଧତି ସବୁ ଥାଏ। ଲିଖିତ ସମ୍ବିଧାନ ହେଉଛି କ'ଣ? ଲିଖିତ ସମ୍ବିଧାନ ଗୋଟିଏ ଦେଶର ସାମ୍ବିଧାନିକ ଆଇନ। ଆମର ଲିଖିତ ସମ୍ବିଧାନ ହେଉଛି ଆମ ଦେଶର ସାମ୍ବିଧାନିକ ଆଇନ, ଯାହାକୁ ସେଇ ଦେଶର ସରକାର, ଜନସାଧାରଣ ମାନିବାକୁ ବାଧ୍ୟ। ଆମର ବିଭିନ୍ନ ପ୍ରକାର ଆଇନ ଅଛି, ଆମେ ବି ଜାଣିଛେ। ସେଗୁଡ଼ା ହେଉଛି ଲିଖିତ ସମ୍ବିଧାନ, ଯାହାକୁ ଆମର ଜନସାଧାରଣ କିମ୍ବା ସରକାର ସମସ୍ତେ ମାନିବାକୁ ବାଧ୍ୟ। ଏହି ସମ୍ବିଧାନରେ ସରକାରର ଗଠନ, ମାନେ ଆମର କେମିତି ସରକାର ଗଠନ କରାହେବ, ସରକାରଙ୍କ ବିଭିନ୍ନ ଅଙ୍ଗମାନଙ୍କର କ୍ଷମତା, ଯେମିତି କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକା ଇତ୍ୟାଦି ଅଙ୍ଗ ଅଛି, ସେସବୁର କ୍ଷମତା ବଣ୍ଟନ, ନାଗରିକମାନଙ୍କର ଅଧିକାର, ସୁରକ୍ଷା, ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ, ଏସବୁ ବର୍ଣ୍ଣନା କରାଯାଇଥାଏ। ଏ କେବଳ ଦେଶର ସର୍ବୋଚ୍ଚ ଆଇନ ଅଟେ। ଭାରତର ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ କୁହାଯାଏ। ଭାରତୀୟ ସମ୍ବିଧାନ ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ। ଆମ ଦେଶର ସମ୍ବିଧାନ ହେଉଛି ପୃଥିବୀରେ ସବୁଠାରୁ ବଡ଼ ଲିଖିତ ସମ୍ବିଧାନ। ଏଥିରେ 395ଟି ଧାରା ଅଛି। କେହି କେହି ସମ୍ବିଧାନ ଭିତ୍ତି ମତ ଦିଅନ୍ତି ଯେ ଗୋଟେ ଦେଶର ଭବିଷ୍ୟତକୁ ଆଖି ଆଗରେ ନ ରଖି ଲିଖିତ ସମ୍ବିଧାନଟିଏ ପ୍ରସ୍ତୁତ କରିବା ଅର୍ଥ ଜଣେ ଦରଜି ଗୋଟେ ବ୍ୟକ୍ତିର ଭବିଷ୍ୟତରେ ଶରୀର ବିକାଶକୁ ଆଖି ଆଗରେ ନ ରଖି ବର୍ତ୍ତମାନ ସମୟକୁ ପୋଷାକଟିଏ ପ୍ରସ୍ତୁତ କରିବା। ଭବିଷ୍ୟତକୁ ଆଖି ଆଗରେ ରଖିକିରି ସମ୍ବିଧାନ ପ୍ରସ୍ତୁତ କରାଯାଇଥାଏ। ଯଦି ତାହା ନ କରାଯାଏ, ତେବେ ଗୋଟେ ଦରଜି ବା ଟେଲର ଯେମିତି ଭବିଷ୍ୟତରେ ଜଣଙ୍କର ଡ୍ରେସ୍ ତିଆରି କରୁଛି, ଭବିଷ୍ୟତରେ ସେ ମୋଟା ହେବ, ପତଳା ହେବ, ଏସବୁ ଲକ୍ଷ୍ୟ କରିକିରି ସେଗୁଡ଼ାକ ସବୁ ମୋଟା ହେଲେ ଡ୍ରେସ୍ଟି ଟାଇଟ୍ ହେଇଯାଏ, ଠିକ୍ ସେଇଭଳି ଭବିଷ୍ୟତକୁ ଲକ୍ଷ୍ୟ କରିକିରି ସମ୍ବିଧାନ ମଧ୍ୟ ଲେଖା ଯାଇଥାଏ। ଅଲିଖିତ ସମ୍ବିଧାନ ହେଉଛି, ଅଲିଖିତ ସମ୍ବିଧାନ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତିଆରି ହୋଇନଥାଏ। ଏହା କୌଣସି ଲିଖିତ ପୁସ୍ତକ ବା ଦଲିଲ ଆକାରରେ ଲିପିବଦ୍ଧ ହୋଇ ପ୍ରକାଶ ଲାଭ କରେ ନାହିଁ। ଏହାର ଉତ୍ପତ୍ତି ମୁଖ୍ୟତଃ ପ୍ରଥା, ପରମ୍ପରା, ଚଳଣି ଉପରେ କାର୍ଯ୍ୟ ପର୍ଯ୍ୟବସିତ ହୋଇଥାଏ ଏବଂ କ୍ଷମତା ଗୁଡ଼ିକ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ଲିଖିତ ଆଇନ ଏବଂ ପ୍ରଥା ଦ୍ୱାରା ପରିଚାଳିତ ହୁଏ। ଗୋଟେ ଲିଖିତ ସମ୍ବିଧାନର ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ଲିଖିତ ଆକାରରେ ନଥାଏ। ଏପରି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଆମ ଭାରତର ସମ୍ବିଧାନ ଲିଖିତ ସମ୍ବିଧାନ ହେଲେ ମଧ୍ୟ ଏହି ସମ୍ବିଧାନରେ ଅନେକ ପ୍ରଥା, ସାମାଜିକ ଆଚରଣ, ପରମ୍ପରା, ଚଳଣି ଇତ୍ୟାଦି ଅନେକ ଜିନିଷ ଅଲିଖିତ ଅଛି, ଯାହାକି ଉକ୍ତ ଲିଖିତ ସମ୍ବିଧାନର ଏକ ମୁଖ୍ୟ ଅଂଶ ରୂପେ ଗ୍ରହଣ କରାଯାଏ। ଅନମନୀୟ ସମ୍ବିଧାନ, ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇପାରେ ନାହିଁ, ଯେଉଁ ସମ୍ବିଧାନକୁ ସହଜରେ ପରିବର୍ତ୍ତନ ବା ସଂଶୋଧନ କରାଯାଇପାରିବ ନାହିଁ, ତାକୁ ଅନମନୀୟ ସମ୍ବିଧାନ କୁହାଯାଏ। ଏହାର ସଂଶୋଧନ ପ୍ରଣାଳୀ କଷ୍ଟ ଅଟେ। ଏଠାରେ ନମନୀୟ ସମ୍ବିଧାନ ପରି ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ପରିବର୍ତ୍ତନ ବା ସଂଶୋଧନ ଗୋଟିଏ ଶ୍ରେଣୀର ବୋଲି ପରିଗଣିତ ହୋଇଥାଏ। ଏଣୁ ସାମ୍ବିଧାନିକ ଆଇନର ସଂଶୋଧନ ପ୍ରଣାଳୀ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସାମ୍ବିଧାନିକ ଆଇନ ସମ୍ବିଧାନର ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଇପାରିବ। ବ୍ୟବସ୍ଥାପିକା ସଭା ଯେତେବେଳେ ଏବଂ ଯେଉଁ ଉପାୟରେ ଚାହିଁଲେ ଏହାର ସଂଶୋଧନ କରାଯାଇପାରିବ ନାହିଁ। ସଂଶୋଧନ ପାଇଁ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ସମ୍ବିଧାନରେ ଉଲ୍ଲିଖିତ ଥାଏ। ଭାରତ ସମ୍ବିଧାନ 368 ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ସବୁ ବର୍ଣ୍ଣନା କରାଯାଇଛି। ଭାରତ ସମ୍ବିଧାନ ଏକ ଅନମନୀୟ ସମ୍ବିଧାନ ହେଲେ ମଧ୍ୟ କେନ୍ଦ୍ର ସଂସଦ କେତେକ ବ୍ୟବସ୍ଥାରେ ସହଜରେ ସଂଶୋଧନ ଆଣିପାରେ, ଯଥା ନୂତନ ରାଜ୍ୟ ସୃଷ୍ଟି, ନାଗରିକମାନଙ୍କ ପାଇଁ ଆଇନ, ରାଜ୍ୟ ବିଧାନ ପରିଷଦର ସୃଷ୍ଟି କରାଯାଏ, ଉଚ୍ଛେଦ ମଧ୍ୟ ରାଜ୍ୟ ବିଧାନସଭାକୁ କରାଯାଏ ଏହି ଅନମନୀୟ ସମ୍ବିଧାନ ଅନୁସାରେ। ନମନୀୟ ସମ୍ବିଧାନ କ'ଣ? ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁସାରେ ସମ୍ବିଧାନ ମୁଖ୍ୟତଃ ଦୁଇ ଶ୍ରେଣୀ ବିଭକ୍ତ କରାଯାଇଛି, ଯେମିତିକି ଅନମନୀୟ, ନମନୀୟ। ଏକ ନମନୀୟ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅତି ସହଜ। ଅନ୍ୟ ଅର୍ଥରେ କହିଲେ, ଯେଉଁ ସମ୍ବିଧାନରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ କୌଣସି ପାର୍ଥକ୍ୟ ନଥାଏ, ତାକୁ ଆମେ ଅନମନୀୟ ସମ୍ବିଧାନ, ସରି, ନମନୀୟ ସମ୍ବିଧାନ କହିଥାଉ। ବ୍ୟବସ୍ଥାପକ ତଥା ସାଧାରଣତଃ ସମ୍ବିଧାନକୁ ସଂଶୋଧନ କରିଥାଏ। ଏକ ନମନୀୟ ସମ୍ବିଧାନ ରାସ୍ତା ଉପରକୁ ଲଟିକି ଆସିଥିବା ଏକ କୋମଳ ଲତା ସ୍ୱରୂପ। ଯେକୌଣସି ଯାନ ରାସ୍ତାରେ ଯିବା ଆସିବା ସମୟରେ କୋମଳ ଲତାଟି ଆଡ଼େଇ ଦେଲେ ଯାନଟି ସେହି ରାସ୍ତାରେ ଚାଲିଗଲା ପରେ ଉକ୍ତ କୋମଳ ଲତାଟି ତା'ର ପୂର୍ବ ସ୍ଥିତିକୁ ପୁଣି ଫେରିଆସେ। ସେହିଭଳି ନମନୀୟ ସମ୍ବିଧାନ ଏହାର ଆକୃତି ନଷ୍ଟ ନକରି ଯେକୌଣସି ପରିସ୍ଥିତିରେ ମୁକାବିଲା କରିପାରେ। ନମନୀୟ ସମ୍ବିଧାନ ଏକ ସଂଘୀୟ ରାଷ୍ଟ୍ର ପାଇଁ ଉପଯୋଗୀ ନୁହେଁ। ସଂଘୀୟ ରାଷ୍ଟ୍ର ପାଇଁ ଏକ ଲିଖିତ ଓ ଅନମନୀୟ ସମ୍ବିଧାନ ଆବଶ୍ୟକ। ନମନୀୟ ସମ୍ବିଧାନ ପରିବର୍ତ୍ତନଶୀଳ ହୋଇଥିବାରୁ ଦେଶର ଶାସନ କ୍ଷେତ୍ରରେ ସ୍ଥିରତା ଆଣିପାରେ ନାହିଁ। ସଂସଦରେ ଥିବା ଶାସକ ଗୋଷ୍ଠୀଙ୍କ ମନମୁଖୀ ଶାସନକୁ ପ୍ରଶ୍ରୟ ଦେଇଥାଏ। ସମ୍ବିଧାନର ଆବଶ୍ୟକତା କ'ଣ? ସମ୍ବିଧାନ ଗଣତନ୍ତ୍ରର ମୂଳବୃତ୍ତି ବୋଲି କହିଲେ ଅତ୍ୟୁକ୍ତି ହେବନି। ସମ୍ବିଧାନର ଆବଶ୍ୟକତା ଗୁଡ଼ିକ ବର୍ତ୍ତମାନ ଦେଖିବା। ସରକାର କ୍ଷମତା ନିୟନ୍ତ୍ରଣ କରିଥାଏ। ସରକାରଙ୍କର ଯେଉଁ କ୍ଷମତା ଥାଏ, ତାକୁ ନିୟନ୍ତ୍ରଣ କରିଥାଏ ସମ୍ବିଧାନ। ସରକାରଙ୍କ କାର୍ଯ୍ୟ ବିଷୟରେ ସୂଚନା ଦିଏ। ଜନସାଧାରଣଙ୍କୁ ସୁନାଗରିକ କରିବା ପାଇଁ ସୁଯୋଗ ପ୍ରଦାନ କରେ। ବର୍ତ୍ତମାନ ଆଉ ଭବିଷ୍ୟତର ବଂଶଧରମାନଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ଶୃଙ୍ଖଳିତ କରିବାରେ ମଧ୍ୟ ସମ୍ବିଧାନ ସାହାଯ୍ୟ କରିଥାଏ। ଏକ ସଂଘୀୟ ଶାସନ ବ୍ୟବସ୍ଥା, କେନ୍ଦ୍ର ରାଜ୍ୟ, ଆମର ଯେମିତି କେନ୍ଦ୍ର ସରକାର, ରାଜ୍ୟ ସରକାର ଅଛନ୍ତି, ସଂଘୀୟ ରାଷ୍ଟ୍ର ବ୍ୟବସ୍ଥା ଏଇଟା ସଂଘୀୟ ଶାସନ ବ୍ୟବସ୍ଥା। ଏହାକୁ ମଧ୍ୟ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ। ନାଗରିକ ଆଉ ସରକାରଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରେ। ଲୋକମାନଙ୍କର ସ୍ୱାର୍ଥ ଓ ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା ଦିଏ। ପ୍ରଚଳିତ ଶାସନ ବ୍ୟବସ୍ଥାକୁ ଆଇନ ସମ୍ମତ କରେ।